Hello guys, welcome to आज हमें तत्ता खाइଛୁ तत्ता खाइଛୁ ଆମେ ଆମ डाक्टर देखा भाई आज पूजा देरा मोर आउ आज चल ए मेडिकल सब भीड़ हेची भीड़ तो हेजी ଆମେ ପହଞ୍ଚି ଯାଇଛୁ ଅଫିସ ଏଇଠି ମାତ୍ର ପହଞ୍ଚି ଯାଇଛୁ ବସ୍ ଏପର୍ଯ୍ୟନ୍ତ ଆସୁନାହିଁ ଲକ୍ଷ୍ମୀ ବସ୍ ଏତେ ଭିଡ଼ ହେଲାଣି ଖରା ବି ହଉଛି ଏତେ ଭିଡ଼ ଖରା ବି ହେଲାଣି ଦେଖ ଖରା ବି ଏତେ ଛାଇ ଯେ ଛାଇ ବି ପଡୁନାହିଁ ଏତେ ଛାଇ ବି ଜମା ପଡୁନାହିଁ ଆମେ ସେଇପାଇଁ ଗଛ ଏଇଠି ଆମେ ଛିଡ଼ା ହେଇଛୁ ଛାଇରେ ଠିଆ ହେଇଛୁ ଆମେ ଛାଇରେ ଠିଆ ହେଇଛୁ ଦେଖିବ ତେଜାଇ ପାଣି ହବ ତେଜାଇ ପାଣି ଦେଖ ଆମେ ଦେଖିଛୁ ନା ତୁ ଲଜ ପକେଇ ପାରୁନି ମୁଁ ଜାଣିଛି ଲଜ ସେମିତି ପକେଇ ପାରୁ ଆଉ ଜାଣୁଛି କି ଆପଣ ବି तेजाई पानी जे आमे जानी पारिबने तेजाई पानी आमे एत्ती पानी जे ना सोई पारिबने आमे छोरा जो अच्छु बहुत एकड़ दस में हां ना मेडी डालाइक मेडी डाल एत्ते भी होते मेडी डाल देती है भी तो ଆପଣ ବି ଜାଣିଥିବେ ଖରା ଦିନରେ ଦେଖ ବସ୍ ଆଇଲା ବସ୍ ଆମେ ଜାଣିନୁ ଯେ ବସ୍ ଆଇଲା ନା ନାହିଁ ଦେଖୁଛୁ ଆମେ ବସ୍ ଯେତେବେଳେ ଆସିବ ଆମେ ଦେଖୁଛୁ ବସ୍ ଯେତେବେଳେ ଆସିବ କି ଆପଣ ବି କୁହ ସିଧା ଆଖି କର ଆମେ ଏଠି ବସିକିନା ଚଳୁଛୁ ଖରା ଦିନରେ ଖରା ଦିନ ଶୀତ ଦିନରେ ବହୁତ ଖରା ଆମେ ବି ଜାଣିପାରିବୁନି କେତେ ଖରା ଆମେ ଏଇ ଛାଇରେ ଆଉ ଆମେ ବସିକିନା ଆମେ କେତେ ଲୋକ ଦେଖିକି ପାଣି